ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः। सरस्वतीं व्यासं ततो जयमुदीरयेत्। मुक्तं करोति वाचालं पङ्गुलं हयग्रीवं यत्कृपातमहं वन्दे परमानन्दमाधवं निगमकल्पतरुगलितं फलं सुखमुखद्रं तत्रवसंयुक्तं पिबत भागवतं रसमालयं भूरहरसिका भुवि भावुकाः। चतुर्थोऽध्याय श्रीशुकोवाच। कहन्ति शुकमुनिहसि हरिचरित परशंसी परीक्ष तांकु जे चाहिले आनंदे लोचन बुझिले समाधि करी जोग ध्यायी कृष्ण प्रसन्ने लेश पाई पुणी क्षणके चक्षु फेई हसी कहन्ति राजा चाहि शुण हो गोविंदर जन्म जिणे छाड़िब मति भ्रम सूर्यर तहु षड ऋतु प्रकाश होई जन हेतु ऋतुंक मध्ये श्रेष्ठ बल संपूर्ण बरसार काल भाद्रव मास शुक्ल पक्ष सकल ग्रहे छन्ति उच्च अष्टमी निशा अर्धभागे रोहिणी वृषर संयोगे वृष राशिरे निशाकर नक्षत्र ग्रहे बलियार गभीर नाद मेघ घोष प्रफुल्ल साधुंक मानस आईहि समये सुर राय आकाशे उत्सव कराय दुंदुभि बाद्यनाद तुरा रंगे नाचन्ति अप्सरा देवे करन्ति पुष्प वृष्टि खंडिबे गोविंद रिष्टि इंद्र पवन कुहकारी बोलई जाओ मधुपुरी तोहर गंध गुण घेनी आनंदे रहिबु मेदिनी कंसर बंदी घरे जाई बहिबु मलय पुराई दिगे दिशन्तु परिमल बहिबु सुगंध शीतल पवन गला मधुपुरे बहे अमीय रस भरे निर्मल दिशिला गगन महिमंगल विद्यमान ग्राम पाटणा पुर देश मंगल नादे गीत घोष नदीए उछुलिले जले पक्षींक नाद वृक्ष डाले स्तबक पुष्प बने फुटी गंध प्रसरई प्रकटी विक्रे मंगल वेदनाद अनले खेपन्ति समिध आनंद हेउअछि मही कृष्ण जन्मिबे देह बही पीड़ई देव की उदर स्वामी की कहई उत्तर ओ नाथ चिंत नारायण केशहु गर्भर कषण शुणी वसुदेव उठिला देवकी कंकाल धइला आवरी गोविंद मुरारी भये चिंतई नरहरि आकाशे उदे निशाकर गोविंद उदरु बाहार आकाशे उदे निशाकर गोविंद उदरु बाहार
ନୀଳଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି ପିତବସନ କୋଟି ଶୋହେ ରୂପ କୋଟିଏ କାମ ମୋହେ କୋଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ ରତ୍ନ ପାଦୁକା ବେନି ପାଏ ଅପୂର୍ବ ରୂପ ଯୋଗେଶ୍ୱର ଦେବଦାନବେ ଅଗୋଚର ଦେବକୀ ପ୍ରସବିଣ ସୁତ ସମେ ହୋଇଲା ମୂର୍ଚ୍ଛିତ ପଛେ ଯେ ଦେବ ବସୁଦେବ ଥିଲେ କୃଷ୍ଣ ରୂପକୁ ଅନାଇଲେ ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ ପୁଣି ହରିଲେ ହରି ଜ୍ଞାନ ଚକିତେ ବିଚାରଇ ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ ଏ ପୁତ୍ର ନ ମଲେ ମୋହର ବୁଝିବି ପ୍ରଭୁଙ୍କ ପୟର ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ ଭୟେ କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର ମୁଛାର ମନୁଷ୍ୟ ଧମ ପାଏ ହୋଇଲା ଜନମ କି ବୁଦ୍ଧି କରିବ ମୁହିଁ କଂସକୁ ଡର ଯେ ହୁଅଇ କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୁଲଇ ଉତ୍ତର ତେଜେ ଉଜ୍ଜ୍ୱଳ ବନ୍ଦୀ ଘର ତିଳେ ହେଁ ନଦୀ ସେ ଅନ୍ଧାର କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ କହଇ ବସୁଦେବ ଶୋକେ ତୁ କିମ୍ପା ଜାତ ନର ଲୋକେ ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ କେବଳ ସୂକ୍ଷ୍ମ ରୂପେ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ ତୋହର ମାୟାରେ ଜଗତ ତୁଜେ ହୋଇଲୁ ଦେହବନ୍ତ ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତ ଜାତ ହରନ୍ତି ଅନ୍ତ କାଳେ ଜୀବ ନାହିଁ ତାହାଙ୍କର ସମ୍ଭବ ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ କାହିଁ ଦେଖିବେ ଦେହବନ୍ତ ବାହାର ଭିତରେ ଅନନ୍ତ ଜଗତ ତୋହ ଠାରୁ ଜାତ ପାଳିନ ପୁଣି କରୁଅନ୍ତ ଜଗତ ଉପୁଜିବା କାଳେ ଅରୁଣ ହେଉ ଯୋଗ ବଳେ ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋହକଳ୍ପ ତୁ ଏବେ ମୋର ଘରେ ଜାତ ଅଂଶେ ହୋଇଲୁ ଦେହବନ୍ତ ଜାଣିଲି ଯେତେ କସୁର ନାଶି କରିବୁ ମହି ସ୍ଥିର ତୋହର ଜନ୍ମ ମୋର ଘରେ ଶୁଣିଣ କଂସ କୂପ ଭରେ ଛପୁତ୍ର ମାଇଲା ମୋହର ତୁ କି ନ ଜାଣୁ ଚକ୍ରଧର ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି କରେ ଭ୍ରାନ୍ତି କଂସକୁ କହିବେ ତୁରିତେ ସେ ଆସି ମାରିବଟି ତୋତେ ତୋତେ ହିଁ ତୁ ହି ରକ୍ଷା କର ମୁଛାର ମନୁଷ୍ୟ ମାତର ହେମନ୍ତ ଗଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ ଚକ୍ଷୁ ଫେଡ଼ିଣ ଚାହିଁ ଧୀର ଯେହ୍ନେ ଉଦୟ ନିଶାକର ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ ଛନ ଅପୂର୍ବ କାହୁଁ ଏ ଅଇଲା
ଜଗତେ କାହିଁ ନ ଦେଖିଲା ଏତ ପୁରୁଷଙ୍କ ଉତ୍ତମ। କିୟ ବା ପ୍ରଭୁ ଭଗବାନ ଆନନ୍ଦ ମୂଳ ଜ୍ଞାନମୟ। ଦେଖି ପାଇଲା ଦେବୀ ଭୟ ବିକଳେ ବେନି କର ଯୋଡ଼ି। କୃଷ୍ଣ ବୋଲି ପାଦେ ପଡ଼ି ଚଞ୍ଚଳ ମନ କରି ସ୍ଥିର। ଦେବକୀ କହଇ ଉତ୍ତର ନାଥ ନିସ୍ତରିଲି ମୁହିଁ। ତୋହର ଆଦି ଅନ୍ତ ନାହିଁ ମନ ବଚନେ ନ ପାଇ। ପ୍ରସନ୍ନ ହୁଅ ନାଥ ତୁହି ଜ୍ୟୋତି ସ୍ୱରୂପ ନିରଞ୍ଜନ। ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ କେବେ ଗୋଚର ନୁହେଁ ଯେହୁ। ଆଧ୍ୟାତ୍ମ୍ୟ ଦିବ୍ୟ ମହାବାହୁ ପ୍ରଳୟ କାଳେ ମହିନାଶେ। ସକଳେ ଲୁଚନ୍ତି ଆକାଶେ ମନର ମୂଳେ ପଞ୍ଚମନ। ତୋହର ଦେହେ ହୁନ୍ତି ଲୀନ ରବିଶ ସାଙ୍କ ନାହିଁ କେହି। ତୁ ମାତ୍ର ରହୁ ଶେଷ ହୋଇ ନିମିଷ ଆଦି ଯେହୁ କାଳ। ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀଙ୍କୁ ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ତୋ ଶରଣ ତୋର ପାଦେ ଯେହୁ ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ସେ ନିରାଶେ ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି କଂସକୁ ଡର ମୋର ହୋଇ। ଶୁଣି କହନ୍ତି ନାରାୟଣ ହୋ ମାତ ଶୁଣ ମୋ ବଚନ। ସେ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁକି ଜାତ କଲା। ତାର ଆଦେଶ ଘେନି ଶିରେ ମିଳିଲେ ଗହନ ବନରେ। ଅନେକ ଦୁଃଖେ ତପେ ତପ କରି ଜଳ ପବନ ପତ୍ର ଚରି। ଗ୍ରୀଷ୍ମ ବରଷା ଶୀତେ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ବେଦ ମତେ ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମୋତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦେ ନେଇ ଭାଳି ବୋଇଲ ତୁମ୍ଭେ ଦୁଇ। କହିଲ ଶୁଣ ଚକ୍ରଧର ଆମ୍ଭର ହୋଇ ବୁକୁ ମୋର। ମୋହର ନାମ ଭାବଗ୍ରାହୀ ଜନ୍ମିଲି ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମୋତେ ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି ନର ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଫିଟିଲା ପାଦର ସାଙ୍କୁଳି ବାଟ କଢ଼ାଇଲା ବିଜୁଳି। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଫିଟିଲା ପାଦର ସାଙ୍କୁଳି ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଯାନ୍ତେ ଭଗବାନ ଆଗେ ଓଗାଳେ ଉଗ୍ରସେନ। ବୋଲଇ କାହିଁ ରେ ଚୋର ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ ଚିତ୍ତେ କେମନ୍ତେ ପରିମାଣୁ। ଜୀବନ ଆଜି ହରାଇବୁ କୁଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହାଦଇବ।
ଆକୃଷ୍ଣ ବୋଲିଣ ବିକଳ ଚକ୍ଷୁରୁ ବହେ ଅଶ୍ରୁଜଳ ବୋଇଲେ ଉଗ୍ର ସେନେ ଚାହିଁ ପୁତ୍ରକୁ ନେଉଅଛି ମୁହିଁ ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର ଯେତେ ବାଳକ ତୋର ଜାତ ସବୁଙ୍କୁ କରିବ ସେ ହତ ଶୁଣିଆରତ ବସୁଦେବ ବିକଳେ ଚିନ୍ତଇ ମାଧବ ପିତାର ଦେଖିଣ ବିକଳ କହନ୍ତି ପ୍ରଭୁ ଆଦି ମୂଳ ଏକଥା ପ୍ରଘଟନ କର ଆମ୍ଭେ ହେ ଯିବୁ ଗୋପପୁର ତୁ କି ନ ଜାଣୁ ଉଗ୍ରସେନ ଆମ୍ଭେ ଯେ ପ୍ରଭୁ ଭଗବାନ ଭାରା ଯେ ନ ସହିଲା ମୋହି ଏହା ଯେ ନିବାରିବି ମୁହିଁ ଶୁଣି କହଇ ଉଗ୍ରସେନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ ଭୃତ୍ୟର ତୁ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରଇ ଉଗ୍ରସେନ ଚରଣେ କଲା ପ୍ରଣାମ ଆସି ମୁଖେ ଆଜ୍ଞା ତାକୁ ଦେଲେ ନୃପତି ହୋଇବୁ ବୋଇଲେ ଉଗ୍ରସେନକୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି ତହୁଁ ଚଳିଲା ବସୁଦେବ ପଥେ ନ ରହି ଏକଲବ ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ ବହଇ ଅତି ଖରତର ଫେଣରେ ଦିଶେ ଭୟଙ୍କର ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ ନାସାରେ ପସନ୍ତେଣ ପାଣି ଶିରେ ବସାଇ ଚକ୍ର ପାଣି ବୁଡ଼ିଣ ଯାଇ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ ହରିଙ୍କୁ ଦେଖି ଭୟ କଲା ବାଲି ବନ୍ଧରେ ବାଟ ଦେଲା ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ବଜନ ଭୟେ ଚାହଇ ଛନ ଛନ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ ଲାଗିଲା ଚରଣ ସାଙ୍କୁଳି ଦୁହିତା ଛାଡ଼ଇ ବୋବାଳି ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ କୃଷ୍ଣର ଜନ୍ମର ରସସାର ଶୁଣି ସଂସାରୁ ହୁଅ ପାର ପରୀକ୍ଷିତକୁ କହେ ମୁନି ନିତେ ମୁଁ ବିତରିଲି ଆଣି ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଂ 82 ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥୋଧ୍ୟାୟଃ। ଭୀମଶାକିରଣ ଭଙ୍ଗ ମଞ୍ଜୁରତି ମତେ ଭ୍ରମ ହୃଦୟ ଶୁଦ୍ଧଂ ବାମ